हाय फ्रेंड, गुड मॉर्निंग। ମୁଁ ମନୋଜ, ମୁଁ କନ୍ଧମାଳରୁ କହୁଛି ଫୁଲବାଣୀ। ବିଭିନ୍ନ ଦିନରୁ ବହୁ ଦିନରୁ ଆପଣମାନଙ୍କର ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି ଯେ ଅଲି କଳି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଏଇଟାକୁ ନେଇକରି ସବୁବେଳେ ଭାଇରାଲ୍ ଚାଲିଛି। ସିଏ ତାକୁ ଗାଳି ଦେଉଛି, ସିଏ ତାକୁ ଗାଳି ଦେଉଛି। ଭାଇ ଗାଳି ଦିଆଦିରେ କ'ଣ ଅଛି? ଗୋଟେ ଜିନିଷ, ତମେ ପୂର୍ବ ପଶ୍ଚିମ ଖାଲି ସବୁବେଳେ ଯଦି ସୋସିଆଲ ମିଡ଼ିଆରେ ଗାଳି ଦେଉଥିବ, ଆମେ ଦକ୍ଷିଣ ଆଉ ଉତ୍ତର ଓଡ଼ିଶା ତ ପୁଣି ଅଛୁ ନା। ଆମର କିଛି ତମ ସାଙ୍ଗରେ ମତଲବ ନାହିଁ। ଆମେ କ'ଣ ଓଡ଼ିଶା ଭିତରେ ନାହିଁ? ଆମେ ଆଜି ନୀରବ ହୋଇକରି ରହୁଛୁ ଯଦି ଆପଣମାନେ ବୁଝିପାରୁନାହାନ୍ତି, କେବଳ ପୂର୍ବ ଆଉ ପଶ୍ଚିମକୁ ନେଇକରି ଓଡ଼ିଶା ଚାଲୁଛି। ନାଇଁ, କଳାକାର ଭିତରେ ଆମ ଘର କଥା ଭିତରେ ଗଣ୍ଡଗୋଳ ହେଇଗଲା, ଝଗଡ଼ା ହେଇଗଲା। ଭାଇ ଝଗଡ଼ା କଳାକାର ଭିତରେ ହେଲା। ମୁଁ କହିବାକୁ ଚାହୁଁଛି, ଛୋଟ ମୋଟ ଲୋକ ସାଇଟ୍ ଯେଉଁମାନେ ରହୁଛନ୍ତି ସେମାନେ ସେ କଳିଟାକୁ କାହିଁକି ବଢ଼ାଉଛନ୍ତି? ଯିଏ ବି ଆସିକିରି ଆଜି ଭାଇରାଲ୍ ହେବା ପାଇଁ ବୋଲିକିରି ସୋସିଆଲ ମିଡ଼ିଆକୁ ପଳେଇ ଆସୁଛନ୍ତି, ଭାଇ ଏଇଟା ଭାଇରାଲ୍ ହେବାର ସମୟ ନୁହେଁ। କାହିଁକି ଗୋଟେ ଭାଗ କଥା ଗଲାଣି। ଏ ଭାଗ କଥାକୁ ଗଲାବେଳକୁ ଆପଣମାନେ ଭାଇରାଲ୍ ହେବାର ସ୍ୱପ୍ନ ଦେଖନ୍ତୁ। ପୂର୍ବ ଓଡ଼ିଶା କଥା, ହଁ, ପଶ୍ଚିମ ଓଡ଼ିଶା ଲୋକ ଯାହା ବି ମନରେ ଆଘାତ ଅଛି, କାହିଁକି ତାଙ୍କର ହାଇକୋର୍ଟ ବେଞ୍ଚ ପାଇଁ ହେଉଛି, ବହୁତ କଷ୍ଟ ହେଉଥିବ। କାହିଁକି ପଶ୍ଚିମରୁ ପୂର୍ବକୁ ଆସୁଛନ୍ତି, ବିଭିନ୍ନ ଅସୁବିଧା ହେଉଥିବ, ଆମେ ଜାଣୁଛୁ। ଆଉ ଇଣ୍ଡଷ୍ଟ୍ରି କଥା, ଇଣ୍ଡଷ୍ଟ୍ରି ଆକ୍ଚୁଆଲି ଗୋଟେ କିଛି ଲୋକ ଭାବି ନେଇଛନ୍ତି ଯେ ଇଣ୍ଡଷ୍ଟ୍ରି ହେଉଛି ଆମର। ଆମେ ଯାହାକୁ ଯାହା ଚାହିଁବୁ ତାହା କରିପାରିବୁ। ଆମେ ଯାହା ସିଷ୍ଟମ୍ ଚଲେଇଥିବୁ ସେଇଆ ହିଁ ଚାଲୁ। ନୂଆ ସିଷ୍ଟମ୍ କିଛି ଆସିବା ଦରକାର ନାହିଁ। ଯାହାକୁ ହିରୋ ରଖିବୁ ହିରୋ ରହିବ, ଯିଏ କଥା ମାନିଲା ହିରୋଇନ୍ ହେବ, ଯଦି ନାହିଁ ସେ ସକାଳ ପାଇଲେ ବାହାରିଯିବ। ଏଇଟା ବି ରହୁଛି। ଏମିତି ହେଲେ ଇଣ୍ଡଷ୍ଟ୍ରି ଆଗକୁ ଯିବ ନାହିଁ ଆଜ୍ଞା। କାହିଁକି? ସୁପରଷ୍ଟାର କହିଲେ ଆଜିକାଲି ସମସ୍ତେ ସୁପରଷ୍ଟାର ମେଗାଷ୍ଟାର ସବୁ ଷ୍ଟାର ଅଛି, କିନ୍ତୁ ସୁପରଷ୍ଟାର ମେଗାଷ୍ଟାର କାହାକୁ କୁହାଯାଏ? କପି କରି ସିନେମାରେ ସୁପରଷ୍ଟାର ମେଗାଷ୍ଟାର ହେଇଗଲେ ହେଇଯିବ? କପି ସିନେମାର ସୁପରଷ୍ଟାର ମେଗାଷ୍ଟାର ଆଜି କ'ଣ ହେଲା? ସେ ନୀଳବର୍ଣ୍ଣ ସୁଗାଳ ପରି କପିରେ ସୁପରଷ୍ଟାର ମେଗାଷ୍ଟାର ହେଇଗଲ। କପି ଯେତେବେଳକୁ ବ୍ୟାନ୍ କରାହେଲା, ଲୋକମାନେ ଦେଖିଲେ ନାହିଁ, ସେତେବେଳକୁ ଆପଣମାନଙ୍କର ରଙ୍ଗ ଯେତେବେଳକୁ ଛାଡ଼ିଗଲା, ଆଉ ସେ ବାଘ ନାହିଁ। ଏବେ ସମସ୍ତେ କହୁଛନ୍ତି ଏ କାଗଜ ବାଘ ଆଉ କାହିଁ, ଆଉ ରିଏଲ୍ ବାଘ ଆଇବ ଇଏ। ଆରେ ଯଦି ରିଏଲ୍ ବାଘ ଅଛି, ଟ୍ୟାଲେଣ୍ଟ ଅଛି, କ୍ୱାଲିଟି ଅଛି, ଆଜି ଡେଟ୍ରେ ନୂଆ କଣ୍ଟେଣ୍ଟ, ନୂଆ କାହାଣୀ, ନୂଆ ଗ୍ରାଫିକ୍ସରେ ଆଣିକିରି ଟ୍ୟାଲେଣ୍ଟରେ ଟାଣ ଅଡ଼ିଏନ୍ସକୁ, ବୋଲେ ଲୋକ କହିବେ ଯେ ନାଇଁ ଟ୍ୟାଲେଣ୍ଟ ଅଛି। ଆକ୍ଚୁଆଲି ଆମର ଅଛି। ଟ୍ୟାଲେଣ୍ଟ ଥିଲା ସେତେବେଳେ ବିଜୟ ମହାନ୍ତି, ମିହିର ଦାସ, ଉତ୍ତମ ମହାନ୍ତି ସାର୍, ଶ୍ରୀରାମ ପଣ୍ଡା ସାର୍, ସେମାନେ ଗାଁ ଗହଳିର କଥାକୁ ନେଇକରି ଏମିତି ମାତ୍ରାରେ ମନକୁ ମୋହୁଥିଲେ, ଆଉ ହୃଦୟରେ ଜାଗା କରିକିରି ଦୀର୍ଘ ଦିନ ଆଜି ବି ମନେ ପକାଇ ଦେଉଛନ୍ତି। ସେ ଡରା ଫିଲ୍ମ ହଉ, କ'ଣ ଆଜ୍ଞା, ଗୋଟେ ଜଙ୍ଗଲର କାହାଣୀ, ସେ କାହାଣୀର ସ୍ମୃତି ଆଜି ବି ସମସ୍ତଙ୍କର ମନେ ପଡ଼େ। ସେମାନଙ୍କୁ କୁହାଯାଏ ଷ୍ଟାର, ଯେଉଁମାନେ ଆକାଶରେ ଆଜି ବି ମନେ ପଡ଼ନ୍ତି, ପ୍ରତି ମୁହୂର୍ତ୍ତରେ ମନେ ପଡ଼ନ୍ତି। ଆଉ ଚୁଚ୍ଛା ବେକାରେ ସେ ବଲିଉଡ଼ ଭଳିଆ କିଛି ଲୋକ ଥାଇକିରି ନିଜର ଚେଲା ଚାମୁଡ଼ା ରଖିକିରି ଏସବୁ କାମ କରନ୍ତି। ସମସ୍ତଙ୍କୁ ସୁଯୋଗ ଦିଅନ୍ତୁ। ପଶ୍ଚିମ ଓଡ଼ିଶାକୁ ଦିଅନ୍ତୁ, ପୂର୍ବ ଓଡ଼ିଶାକୁ ଦିଅନ୍ତୁ, ଦକ୍ଷିଣ ଓଡ଼ିଶାକୁ ଦିଅନ୍ତୁ, ଉତ୍ତର ଓଡ଼ିଶାକୁ ଦିଅନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ସୁଯୋଗ ଦିଅନ୍ତୁ, ଟ୍ୟାଲେଣ୍ଟ ଦେଖନ୍ତୁ, ଆଗକୁ ପଢ଼ିବାର ନୂଆ ବାଟ କରନ୍ତୁ। ବାଦ ବିବାଦର କଥା କିଛି ନାହିଁ। ଆଜି ସିନା ଆପଣମାନଙ୍କର ହେପାଜତରେ କୌଣସି ଗୋଟେ ଇଣ୍ଡଷ୍ଟ୍ରି ଅଛି ବା କ'ଣ, କାଲି ସକାଳେ ଯେତେବେଳକୁ ଆପଣମାନଙ୍କର ପିରିୟଡ଼ ସରିଯିବ, ସେତେବେଳକୁ ତ ନୂଆ ଟ୍ୟାଲେଣ୍ଟ ଦରକାର, ଫ୍ୟୁଚର୍ ଦରକାର, ପ୍ଲାନ୍ ହେବା ଦରକାର। ତେଣୁକରି ଆଉ କୌଶଳ ଭାଇମାନେ ଯେଉଁଟା କହୁଛନ୍ତି, ଦେଖନ୍ତୁ ଆପଣମାନଙ୍କର ଅସୁବିଧା ଅଛି, ଆମେ ଜାଣିଛେ,
ବହୁତ ପ୍ରତି ମୁହୂର୍ତ୍ତରେ ଆପଣମାନେ ହଇରାଣ ହେଉଛନ୍ତି। କାହିଁକି ଅଫିସିଆଲି ସମସ୍ତେ ହଁ ନାଇଁ ଠିକ୍ ଦିଆହେଉଛି ଇଏ କରାହେଉଛି, ଯେହେତୁ ମୁଁ ଗୋଟେ ଅବଜର୍ଭ ବିଭିନ୍ନ ଜିଲ୍ଲାରେ ଯାଇକରି କାମ କରିଛି, ଗ୍ରାଉଣ୍ଡ ଜିରୋରେ କେଉଁ ପ୍ରକାର ପ୍ରତାରଣା ହେଉଛନ୍ତି ଲୋକମାନେ ଆମେ ଜାଣିଛୁ ଏଇ ଯେଉଁ କିଛି ଗୋଷ୍ଠୀ ପାଇଁ। ତେଣୁକରି ସେମାନେ ବିରୋଧ କରିବାର ଏଇଟା ମାଧ୍ୟମ ନାହିଁ ଯେ ଆଜି ତୁମେ ଗୋଟେ ସୁଯୋଗର ମୌକା ଦେଖିକିରି ଏସବୁ କରିବାଟା ଠିକ୍ ନୁହେଁ। ଆପଣମାନେ ଆସନ୍ତୁ, ପୁଣି ଥରେ ଆଗକୁ ବଢ଼ନ୍ତୁ, ପୁଣି ବିଧାନସଭା ହଉ ବେସରକାରୀ କ୍ଷେତ୍ରରେ ଆଗକୁ ଆସନ୍ତୁ, ବଢ଼ାନ୍ତୁ, ଭଲ ହେବ। ଆଉ ଯେଉଁମାନେ ଆପଣମାନଙ୍କର କଥାରେ ପୂର୍ବ ଓଡ଼ିଶା ଲୋକ ରାଗି ଯାଉଛନ୍ତି, କମେଣ୍ଟ କରୁଛନ୍ତି, କୌଶଳ କହିଲେ ଏମିତି କରିଦେବୁ ସେମିତି କରିଦେବୁ, ପଡ଼ୋଶୀ ଗୋଟେ କିଏ ଗୁଣ୍ଡା, ଏଇସବୁ ଯେଉଁମାନେ କହୁଛ ସେମାନଙ୍କୁ ବି ମୁଁ ଅନୁରୋଧ କରୁଛି, କୌଶଳ ଭାଇ ଭଉଣୀମାନଙ୍କର ପାଇଁ ଯଦି ବି କିଛି ଅସୁବିଧା ହେଉଛି ଆପଣମାନେ ଜାଣୁଛନ୍ତି, ଆପଣମାନେ ଏମିତି ଭାଇ ମିଡ଼ିଆରେ ଆସନ୍ତୁ, ଡିମାଣ୍ଡ କରନ୍ତୁ ସରକାର ଯେ ନାଇଁ କୌଶଳ ଅଞ୍ଚଳ ପଶ୍ଚିମ ଓଡ଼ିଶା ଯାହା ହେଲେ ବି ବହୁତ ଡିଷ୍ଟାନ୍ସ ହେଉଛି, ତାକୁ ସୁବିଧା ଦିଆଯାଉଛି, ମିଡ଼ିଆରେ କରନ୍ତୁ। ସେମାନେ ବି ଆମକୁ ଖୁସି ହେବେ, ପୂର୍ବ ଓଡ଼ିଶା ଲୋକ ବି ଖୁସି ହେବେ। ଆଉ ଆମେ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଆମେ ଯେତେବେଳେ ବି ଯାଇଛୁ ଇଣ୍ଡଷ୍ଟ୍ରି, ପୂର୍ବ ଓଡ଼ିଶାର କଥା ମୁଁ କହୁଛି, ଯେତେବେଳେ ବି ଇଣ୍ଡଷ୍ଟ୍ରିକୁ ଆମେ ଯାଇଛୁ, କେଉଁ ଗାଁରୁ ଆସିଛ ପଳେଇ ଆସିଛ, ଗାଁ ଛୁଆ ତୁମେ କ'ଣ ଜାଣିଛ, ମାନେ ଅତି ଛୋଟରୁ ଛୋଟ କଳାକାର ବି ଆମକୁ ସେମିତି କରିଛନ୍ତି। ନା ବା ତୁମ ଦ୍ୱାରା କିଛି ହେବନି, ତୁମେ ଯାଅ ସିଆଡ଼େ ଜଙ୍ଗଲରେ ରହିବା ଲୋକ, ଏମିତି ବି କହୁଛୁ। ତ ତେଣୁକରି ଆପଣମାନେ ବି ସେ ଚିନ୍ତାଧାରା ଛାଡ଼ନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଇଣ୍ଡଷ୍ଟ୍ରି କାହାର ନୁହଁ, ଇଣ୍ଡଷ୍ଟ୍ରି ସମସ୍ତଙ୍କର। ଗୋଟେ ଘର ଯେମିତି ଓଡ଼ିଶା ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ହେଉଛି ତା'ର କୋଣ, ସେ ସବୁ କୋଣକୁ ନେଇକରି ଗୋଟେ ଘର ଯେମିତି, ସେମିତି ସବୁ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣକୁ ନେଇକରି ଓଡ଼ିଶା। ସେ ଜିନିଷ ଚିନ୍ତା କରନ୍ତୁ, ଭାବନ୍ତୁ ନାହିଁ ଯେ ଆମର ହିଁ ସବୁକିଛି, ଆମେ ଯାହା କହିବୁ ତାହା ହେଇଯିବ। ତେଣୁକରି ଅନୁରୋଧ କରୁଛି, ଆଉ କଣ୍ଟ୍ରୋଭର୍ସି ଭିତରେ କିଏ ଆସନ୍ତୁ ନାହିଁ। ତାଙ୍କ ଭିତରେ କ'ଣ ହେଇଛି କ'ଣ ନାହିଁ ସେମାନଙ୍କୁ ବି ଅନୁରୋଧ କରୁଛି, ଯେଉଁମାନେ ମହାନ ମଣିଷମାନେ, ଆମେ ତ ଗୋଟେ ଛୋଟ ମୋଟ ମଣିଷ। ତ ଆପଣମାନଙ୍କୁ ଅନୁରୋଧ କରୁଛି ଯେ କଥାଟା ସମାଧାନ କରନ୍ତୁ, ଡିମାଣ୍ଡଟା ଫୁଲଫିଲ୍ କରନ୍ତୁ ସମସ୍ତଙ୍କର। ଆଉ ମନ ଇଚ୍ଛା ସେ ଝିଅମାନେ କି ଝିଅମାନେ ସେ ଅଭିନେତ୍ରୀ ଯାକ ପଳେଇ ଆସୁଛନ୍ତି ଆକ୍ଟିଂ ମାନେ ଭାଇରାଲ୍ ହେବା ପାଇଁ, ବିଭିନ୍ନ କଥା କହିଦେଉଛନ୍ତି। କିଛି ଲୋକ ଅଛନ୍ତି ବିଭିନ୍ନ କଥା ମନ ଇଚ୍ଛା ବୁତାବୁଲି ଗପୁଛନ୍ତି, ଏଇଟା ଭାଇରାଲ୍ ହେବାର ସମୟ ନୁହେଁ ଭାଇ, ଏଇଟା ଓଡ଼ିଶାର କଥା, ଆମର ଉତ୍କଳ ମାଟିର କଥା। ଏହା କଥାକୁ ନେଇକରି କାହିଁକି ଆପଣ ନିଆଁରେ ଘିଅ ଢାଳୁଛନ୍ତି? ଶୁଣନ୍ତୁ, ସୁଧୁରିଯିବା ଲୋକ ସୁଧୁରି ଯାଆନ୍ତୁ। କାହିଁକି ଆମେ ଯେତେବେଳକୁ ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଓଡ଼ିଶା ଯେତେବେଳକୁ ଆମ ସେଣ୍ଟିମେଣ୍ଟକୁ ଯେତେବେଳେ କଷ୍ଟ ଲାଗିବ ନା, ସେତେବେଳକୁ ନା ଥିବ ବାଉଁଶ ନା ବାଜିବ ବଇଁଶୀ। ତେଣୁକରି ଯାହା ବି ଅଛି ସେ ଜିନିଷ ସମାଧାନ କର। ରହିଲି, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର।